ରାସାୟନିକ ସମୀକରଣ ଲେଖିବାର ସୋପାନଗୁଡ଼ିକ ହେଲା ପ୍ରତିକାରକର ପ୍ରତୀକ ଓ ସଙ୍କେତଗୁଡ଼ିକ ପ୍ରଥମେ ବାମ ପାର୍ଶ୍ୱରେ ଲେଖାଯାଏ। ଯଦି ଏକାଧିକ ପ୍ରତିକାରକ ଥାଏ, ତେବେ ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ଦିଆଯାଇଥାଏ। ଆଲୁମିନିୟମ ଅକ୍ସାଇଡ୍ ଓ ଲଘୁ ଗନ୍ଧକାମ୍ଳକୁ ନିମ୍ନଲିଖିତ ପ୍ରକାରରେ ଲେଖାଯାଏ। Al2O3 ପ୍ଲସ୍ S2SO4 ପ୍ରତିକାରକ ପରେ ତୀର ଚିହ୍ନ ଦିଆଯାଏ, ଯାହାକି ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ଉତ୍ପାଦକୁ ଦର୍ଶାଏ। ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ଉତ୍ପାଦଗୁଡ଼ିକର ପ୍ରତୀକ ବା ସଙ୍କେତ ତୀର ଚିହ୍ନର ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ଏଠାରେ ମଧ୍ୟ ଏକାଧିକ ଉତ୍ପାଦ ମଝିରେ ପ୍ଲସ୍ ଚିହ୍ନ ଦିଆଯାଏ। ଉଦାହରଣ Al2O3 ପ୍ଲସ୍ 3S2SO4 ହେଉଛି Al2SO4 3 ପ୍ଲସ୍ 3S2O।